ଆଜି ଆମେ ଏମିତି ଏକ ବିଷୟ ଉପରେ କଥା ହେବାକୁ ଯାଉଛୁ ଯାହା ପ୍ରତ୍ୟେକ ମଣିଷର ଜୀବନକୁ ବଦଳାଇ ପାରେ। ସେହି ବିଷୟ ହେଉଛି ଭାଗ୍ୟକୁ ଦୋଷ ଦେବା ଆଗରୁ କର୍ମକୁ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଅନୁଗୁଣରୁ ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜି ତ କେଉଁ ବିଷୟରେ ଆଲୋଚନା ହେବ, କେଉଁ ବିଷୟରେ ଟପିକ୍ ଅଛି ଆପଣମାନେ ନିଶ୍ଚିନ୍ତ ଥମ୍ବନେଲ୍ ଦେଖି ଜାଣିଥିବେ। ତଥାପି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କିଛି ନା କିଛି ଶିକ୍ଷା ନିଶ୍ଚିନ୍ତ ଆପଣମାନଙ୍କୁ ମିଳିବ। ଚାଲନ୍ତୁ ଜାଣିବା। ବନ୍ଧୁମାନ, ଯେତେବେଳେ ଆମେ ଜୀବନରେ ବିଫଳ ହେଉ, ଚାକିରି ମିଳେନି, ବ୍ୟବସାୟରେ କ୍ଷତି ହୁଏ, ପରୀକ୍ଷାରେ ଭଲ ନମ୍ବର ଆସେନି, ସେତେବେଳେ ଆମେ ସର୍ବପ୍ରଥମେ କାହାକୁ ଦୋଷ ଦେଉ? ଆମେ କହୁ ମୋ ଭାଗ୍ୟ ଖରାପ। କିନ୍ତୁ କେବେ ନିଜ ମନକୁ ପଚାରିଛନ୍ତି କି ମୁଁ କେତେ ପରିଶ୍ରମ କରିଥିଲି, ମୁଁ କେତେ ନିୟମିତ ଥିଲି, ମୁଁ କେତେ ଶୃଙ୍ଖଳିତ ଥିଲି? ସତ୍ୟ ହେଉଛି ଆମେ ନିଜ ଭୁଲକୁ ଦେଖିବା ପୂର୍ବରୁ ଭାଗ୍ୟକୁ ଦୋଷ ଦେବା ଆରମ୍ଭ କରିଦେଉ। ଗୋଟାଏ ଚାଷୀକୁ ଭାବନ୍ତୁ, ସେ ମାଟିରେ ମଞ୍ଜି ବୁଣେ, ପାଣି ଦିଏ, ଘାସ ସଫା କରେ, ମାସ ମାସ ଧରି ଧୈର୍ଯ୍ୟ ଧରେ। ସେ ଜାଣେ ଆଜି ମଞ୍ଜି ବୁଣିଲେ କାଲି ଫସଲ ମିଳିବ। ଠିକ୍ ସମୟରେ ହିଁ ଫଳ ମିଳିବ। ଆମ ଜୀବନ ମଧ୍ୟ ସେହିପରି। ଆଜି ଯେଉଁ କର୍ମ କରୁଛ ତାହା ଫଳ କାଲି କିମ୍ବା କିଛି ବର୍ଷ ପରେ ମିଳିପାରେ। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, କର୍ମ କର, ଫଳର ଚିନ୍ତା କରନି। ଏହା ଅର୍ଥ ଫଳ ମିଳିବ ନାହିଁ ନୁହେଁ। ଏହାର ଅର୍ଥ ହେଉଛି ନିଜର ସମସ୍ତ ଧ୍ୟାନ ଭଲ କର୍ମ ଉପରେ ରଖ। ଫଳ ସମୟ ଆସିଲେ ନିଶ୍ଚୟ ମିଳିବ। ଆଜି ଦୁନିଆର ସମସ୍ତ ସଫଳ ଲୋକଙ୍କୁ ଦେଖନ୍ତୁ, କେହି ରାତାରାତି ସଫଳ ହୋଇନାହାନ୍ତି। ସେମାନଙ୍କ ପଛରେ ଥିଲା ବର୍ଷ ବର୍ଷର ପରିଶ୍ରମ, ତ୍ୟାଗ, ବିଫଳତା ଓ ସଂଘର୍ଷ। ଆମେ କେବଳ ସେମାନଙ୍କ ସଫଳତାକୁ ଦେଖୁ, କିନ୍ତୁ ସେମାନଙ୍କ ସଂଘର୍ଷକୁ ଦେଖୁନାହୁଁ। ମନେ ରଖନ୍ତୁ, ଭାଗ୍ୟ ଦ୍ୱାର ଖୋଲିପାରେ, କିନ୍ତୁ ସେହି ଦ୍ୱାର ଦେଇ ଭିତରକୁ ପ୍ରବେଶ କରାଏ କର୍ମ। ଯଦି ଆପଣ ପ୍ରତିଦିନ ସମୟ ନଷ୍ଟ କରିବେ, ଆଳସ୍ୟ କରିବେ, ନିଜ କାମକୁ କାଲି ପାଇଁ ଛାଡ଼ିଦେବେ, ତେବେ ଭାଗ୍ୟ ମଧ୍ୟ ଆପଣଙ୍କୁ ବଞ୍ଚାଇ ପାରିବ ନାହିଁ। କିନ୍ତୁ ଯଦି ଆପଣ ପ୍ରତିଦିନ ଟିକିଏ ଟିକିଏ ଉନ୍ନତି କରିବେ, ନୂଆ କିଛି ଶିଖିବେ, ନିଜକୁ ଶୃଙ୍ଖଳିତ ରଖିବେ, ତେବେ ଦିନେ ନା ଦିନେ ସଫଳତା ନିଶ୍ଚୟ ଆପଣଙ୍କ ଦ୍ୱାର ଖଟଖଟାଇବ। ଏକ କୁମ୍ଭକାର ଯେପରି ମାଟିକୁ ଅନେକ ଥର ଆକାର ଦେଇ ସୁନ୍ଦର ଗଢ଼ା ତିଆରି କରେ, ସେହିପରି ଜୀବନର କଷ୍ଟ ଓ ପରିଶ୍ରମ ଆପଣଙ୍କୁ ଶକ୍ତିଶାଳୀ କରେ। ତେଣୁ କଷ୍ଟକୁ ଡରନ୍ତୁ ନାହିଁ, ବିଫଳତାକୁ ଶତ୍ରୁ ଭାବନ୍ତୁ ନାହିଁ। ପ୍ରତ୍ୟେକ ବିଫଳତା ଗୋଟିଏ ନୂଆ ଶିକ୍ଷା। ଆଜିଠାରୁ ନିଜକୁ ଗୋଟାଏ ପ୍ରତିଜ୍ଞା ଦିଅନ୍ତୁ, ମୁଁ ଆଉ ଭାଗ୍ୟକୁ ଦୋଷ ଦେବି ନାହିଁ। ମୁଁ ନିଜ କର୍ମକୁ ସୁଧାରିବି, ମୁଁ ସମୟର ମୂଲ୍ୟ ବୁଝିବି, ମୁଁ ପ୍ରତିଦିନ ନିଜ ସ୍ୱପ୍ନ ପାଇଁ କାମ କରିବି। ମନେ ରଖନ୍ତୁ, ଆଜିର କର୍ମ ହିଁ ଆସନ୍ତାକାଲିର ଭାଗ୍ୟ ଲେଖେ। ଯଦି ଆପଣ ଭଲ ମଞ୍ଜି ବୁଣିବେ, ଭଲ ଫସଲ ପାଇବେ। ଯଦି ଖରାପ ମଞ୍ଜି ବୁଣିବେ, ଭଲ ଫଳ ଆଶା କରିବା ଭୁଲ। ସେହିପରି ଭଲ ଚିନ୍ତା କରନ୍ତୁ, ଭଲ କାମ କରନ୍ତୁ, ଭଲ ଲୋକଙ୍କ ସହ ରୁହନ୍ତୁ ଏବଂ ନିଜ ଲକ୍ଷ୍ୟରେ ଅଟଳ ରୁହନ୍ତୁ। ଶେଷରେ ମୁଁ ଏତିକି କହିବି, ଭାଗ୍ୟ ସବୁବେଳେ ପରିଶ୍ରମୀ ଲୋକଙ୍କ ସାଥୀ ହୁଏ। ଯିଏ କର୍ମ କରେ, ସେହି ନିଜ ଭାଗ୍ୟ ନିଜେ ଲେଖେ। ତେଣୁ ଆଜିଠାରୁ ଭାଗ୍ୟକୁ ଦୋଷ ଦେବା ବନ୍ଦ କରନ୍ତୁ, ନିଜ କର୍ମକୁ ବଦଳାନ୍ତୁ, କାରଣ ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ ଏବଂ ଏଭଳି ପ୍ରେରଣାଦାୟକ ଓଡ଼ିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। କାରଣ ଆପଣମାନଙ୍କ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବି ମୋଟିଭେସନ୍ ଦେବ ଯେ ମୁଁ ଆଗକୁ ଏଇଭଳିଆ ନୂଆ ଭିଡ଼ିଓ ଆପଣଙ୍କ ମାନଙ୍କ ସାମ୍ନାକୁ ଆଣିପାରିବି। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।